ହାଏ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ମୋ ଭଏସ୍ ପୁରା ବଗି ଯାଇଛି, ଖରାପ ହେଇଯାଇଛି, ଆପଣ ଟିକେ ଇଗ୍ନୋର କରିବେ। ଆଜି ବ୍ଲଗ୍ଟା ମୋ ଭଉଣୀ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଆଜି ନିମାଳ। ଏଇଠି ମୋ ମଝିଆ ଭଉଣୀ ଟିକେ ଦେଖିକିରି ହସିଦେବ। ମୁଁ ବି ଟିକେ ଝିଅକୁ ଧରିକି ଆଜି ହସି ଦେଉଛି, ଖୁସି ହେଇଯାଉଛି। ଝିଅ ଆସିଛି ବୋଲି ମୁଁ ବହୁତ ଖୁସି। ଇଏ ବି ହସିଦେଲା ଦେଖିକି। ତାପରେ ମା ବି ଦେଖିକି ଟିକେ ହସିଦେଲା। ସେ ବି ଦେଖିଲେ, ସମସ୍ତେ ବାଏ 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 କରିଦେଉଛନ୍ତି। ବାବା ଏପଟେ ପଛ ପଟେ ବସିଥିଲେ। ତାପରେ ଆମେ ନେମାଳ ପାଖାପାଖି ଯେତେବେଳେ ହେଇଗଲୁ, ମୁଁ ଟିକେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ଭିଡ଼ିଓ ଏଇଥିପାଇଁ କଲି, ଏବେ ତ କ'ଣ ଏମିତି କାମ ଦାମ ହେଉଛି, ସବୁ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ପଡ଼ିଛି। ହୁଏତ ଟିକେ ଭଲ ନ ଲାଗିପାରେ, କିନ୍ତୁ କାମ ହେଇସାରିଲା ପରେ ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, କାମ ତ ହେଉଥିବ ତା ବାଟରେ, କିନ୍ତୁ ଆମେ ପ୍ରଭୁଙ୍କୁ ଆଜି ଦେଖିବା। ମୁଁ ପ୍ରଭୁଙ୍କୁ ବହୁତ ଦିନ ତଳେ ଦେଖିଥିଲି, या फिर ବହୁତ ବର୍ଷ ତଳେ। ଏଇଠି ଗୋଟେ ବଟ ବୃକ୍ଷ ଥିଲା, ସେଇଟାକୁ କଟା ହେଇଯାଇଛି। ଏଇଟା ଗୋଟେ ଛୋଟ ବଟ ବୃକ୍ଷଟେ ଅଛି। ଆଉ ମନ୍ଦିର ପରିସର ଟିକେ ଅସନା ଅଛି, ସଫା କଲେ ବି ଭଲ ଲାଗିବ। ଏଇଠି ମୋ ଝିଅକୁ ଧରିଦେଇଛି, ଭଉଣୀ ଧରିଦେଇଛି। ଏଇଠି ମୁଁ ବି ଗୋପାଳକୁ ଧରି ଦେଇଥିଲି। ମା ବି ଦେଖିଦେଲା। ଝିଅ ବି ଏଇଠି ହାଇ ହାଇ କରିଦେଉଛି ସମସ୍ତଙ୍କୁ। ତାପରେ ଏଇଠି ଆମେ ଏଇଠି ଏଇ ମନ୍ଦିର ପରିସର ଏଇଠି ସବୁ ବୁଲନ୍ତି ବୋଧେ। ଏଇଠି ଅଷ୍ଟପ୍ରହରୀ ହୁଏ ବୋଧେ, ମୁଁ ତ ଭଲ ଭାବରେ ଜାଣିନି, କାହିଁକିନା ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା ସବୁ କିଛି ନଥିଲା। ତ ତାପରେ ଏଇଠି ଚାଲନ୍ତୁ, ଆମେ ଏଇଠି ଟିକେ ଦୀପ ଫିପ କିଣିଦେଲୁ, ଦୀପ ଭୋଗ ସବୁ କିଣିଦେଲୁ। କିଣିଦେଇକି ଏଇଠି ସାନ ଭଉଣୀ କ'ଣ କରିଛି ନା ଝିଅକୁ ଧରିଦେଇଛି, ସେ କାନ୍ଦୁଥିଲା ବୋଲି। ତାପରେ ମା ନେଇକି ଗଲା ଭୋଗ, ସେ ପୂଜା କରିବ ବୋଲି। ତ ଆମେ ସେଇଠି ସେଇ ପୂଜା କରିଦେବା। ଆମେ ସବୁ ଦୀପ ଜାଳିଦେଲୁ। ଦୀପ କଲାଟା ତ ଭିଡ଼ିଓ କରିନି ମୁଁ। ଏଇଠି ମୋ କୁନ୍ଦନକୁ ନେଇକି ଟିକେ ଦେଖିବା ପାଇଁ ନେଉଛି, ଠାକୁରଙ୍କୁ ଟିକେ ଦେଖିଦେବି ବୋଲି। ଆଉ ପ୍ରଭୁ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଆପଣ ତ ଜାଣିଥିବେ ତାଙ୍କ ମହିମା କ'ଣ। ମୁଁ ଏଇଠି ରହିକି, ଘର ମୋର, ମୋ ବାପ ଘର ଏଇଠି ଥାଇକି ବି ମୁଁ ଆସିପାରିନଥିଲି। ଆଜି ପ୍ରଭୁଙ୍କର ମହିମା ହେଲା ବୋଲି ମୁଁ ଆସିଲି। ତ ଆପଣମାନେ କିଏ ସବୁ ନେମାଳରୁ ଦେଖିଛନ୍ତି ଆଉ ନେମାଳ ଯାଇଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ଏଇଠି ମୋ ଭଉଣୀ ହାଇ କରିଦେଉଛି ପୁଣି। ତାକୁ ଖାଲି କ୍ୟାମେରା ଆଗରେ ଟିକେ ଫୋକସ୍ ଦରକାର। ଆସିଲା ପରେ ପ୍ରଭୁଙ୍କୁ ଟିକେ ଦେଖିଲେ। ନନାଙ୍କୁ ମା ଭୋଗ ଦେଲା, ସେ ପୂଜା କରିଦେଉଥିଲେ ଭଲସେ। ଆଉ ପୂଜା କରିସାରିଲା ପରେ ଏବେ ତ ଆମକୁ ଉପରକୁ ଛାଡ଼ୁନଥିଲେ, କାହିଁକି ନା ମୁଁ ପଚାରିଲି, ସେ କହିଲେ ସଂକ୍ରାନ୍ତିରେ ତୁମେ ଆସିକି ଉପରେ ଦେଖିପାରିବ। ଆଉ କିଛି କଥା ନାହିଁ, ଆମେ ପ୍ରଭୁଙ୍କୁ ଦୂରରୁ ଥାଇକି ଦେଖିଲେ ବି ହେବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛନ୍ତି ପ୍ରଭୁ। ଆଉ ନେମାଳରେ ଯାତ୍ରା ବି ହୁଏ କେବେ କ'ଣ। ତ ଏମିତି ଆଉ। ତାପରେ ମୋ ଭଉଣୀ ଏଇଠି ତା'ର ମାନସିକ କ'ଣ ରଖିଥିଲା, ସେଇଟା ବାନ୍ଧିଲା। ମାନସିକ ଡୋର ଯେଉଁଟା କ'ଣ କୁହନ୍ତି ନା କ'ଣ କୁହନ୍ତି, ମୁଁ ଭଲସେ ଜାଣିନି ଅବଶ୍ୟ। ତ ସେଇଟା ସେ ବାନ୍ଧିଲା। ଏଇଠି ଦେଖିଦେଲା, ସ୍ମାଇଲ୍ କରିଦେଲା। ତାପରେ ମୋ ସାନ ଭଉଣୀର କ'ଣ ମାନସିକ ଥିଲା, ସେ ବି କରିଦେଲା। ମୋର ତ କିଛି ମାନସିକ ନାହିଁ, ସେଥିପାଇଁ ମୁଁ ଟିକେ ଦେଖିଦେଲି, ଏମାନଙ୍କର ଭିଡ଼ିଓ କରିଦେଲି, କ'ଣ ସବୁ ଏମାନେ ମାନେ ବାନ୍ଧୁଛନ୍ତି ବୋଲି। ତ କୁହନ୍ତି ଯେ ମାନସିକ ଏଇଠି ବାନ୍ଧିଲେ ପୂର୍ଣ୍ଣ ହେଇଯାଏ ବୋଲି। କେତେ ଦୂର ସତ, କେତେ ଦୂର ମିଛ, ମୁଁ ତ କହିପାରିବିନି, କିନ୍ତୁ ନିଜର ମନର ଭାବନା ଗୋଟେ ଆଉ ବିଶ୍ୱାସ ଥାଏ। ତାପରେ ଇଏ ଏଇଠି କ'ଣ କରିଛନ୍ତି ନା ଆମର ଝିଆରୀକି ଧରି ଦେଇଛନ୍ତି ତାକୁ, ସେ ଶୋଇପଡ଼ିଛି ବୋଲି। ଇଏ ତା ସହିତ ଖେଳିବାରେ ମାହିର ସବୁବେଳେ। ଏଇଠି ଛେଳି ସାଙ୍ଗରେ ଖେଳୁଛି। ମୁଁ କହିଲି, ବାବା, ତୋତେ ଛେଳି ମାରିଦେବ, ତୁ ପଳେଇଆ ଏପଟକୁ। ହେଲେ ବି ସେ ତା ସହିତ ଏପଟ ସେପଟ ହେଇକି ଖେଳୁଛି। ତାପରେ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ମାଙ୍କଡ଼ଟେ ପାଣି ପିଉଛି ଏମିତି। ମୁଁ କେବେ ଦେଖିନଥିଲି। ପିଅନ୍ତି, କିନ୍ତୁ କେବେ ଦେଖିନଥିଲି। Thank you for watching.